ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆଜି ପୁଣି ଥରେ ଲଙ୍ଗ୍ ଭିଡ଼ିଓ ଆସିଲା। ତ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ତ ପୁଅ ଛୋଟ ଛୁଆ, ପୁଣି ଘର କାମ, ବର୍ଷା ଦିନ, ତ ଏମିତି କାରଣରୁ ଲଙ୍ଗ୍ ଭିଡ଼ିଓ ମୁଁ ଆଣିପାରୁନି। ତାପରେ ବିଲରେ ବି ଆମର କାମ ଚାଲିଥିଲା, ଫାଇନାଲ୍ କାମ ସବୁ ସରିଯାଇଛି। ତ ଏବେ ସମସ୍ତେ ଘରେ ଅଛନ୍ତି। ଯେହେତୁ ଏବେ କାମ ଦାମ ସରିଲା, ସମସ୍ତେ ଫ୍ରି ହେଲେ, ତ ଗୋଟେ ଭଲ ଜିନିଷରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ନିହାତି ଭିଡ଼ିଓରେ। ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ତ ଏବେ ତ ଚାଲିଛି ଆମର ଶ୍ରାବଣ ମାସ। ଅଷାଢ଼ ମାସ ପରେ ଆମର ଓଡ଼ିଆ ଶ୍ରାବଣ ମାସ ଏବେ ଚାଲିଛି। ତ ଆପଣମାନେ ଜାଣିଥିବେ, ଘରେ ଘରେ ଗୋଟେ ପିଠା ଫେମସ୍ ହୁଏ ମାନେ ବର୍ଷା ଦିନରେ। ନିହାତି ଆପଣମାନେ ଗେସ୍ କରିପାରୁଥିବେ ତ ମୁଁ କେଉଁ ବିଷୟରେ କହୁଛି। ତ ଗୋଟେ ପିଠା ଫେମସ୍ ହୁଏ, ତ ଜାଣିପାରୁଥିବେ ନିହାତି କ'ଣ ପିଠାଟା। ତ ମୁଁ ସେଇଟା ଯେତେବେଳେ ମାନେ ଗୋଟା ଥିଲା, ତ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ସେଇଟାକୁ ମୁଁ ଆଣିକି ଚକଟି ସାରିଲା ପରେ ମନେ ପଡ଼ିଲା କି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ। ତ ଏବେ କରୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ପିଠା। ଏଇଟା ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଗାଁ ସାଇଡ଼୍ରୁ ସେମାନେ ତ ନିହାତି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ତାଳ ପିଠା। ତ ତାଳଟା ପାଚି ସାରିଲା ପରେ ପିଠାର ମାନେ କଲେ ବହୁତ ଭଲ ଲାଗେ। ତ ବାପା ଆଣିକି ମୋତେ ଦେଇଦେଲେଣି 2 ଦିନ ହେଲା, କିନ୍ତୁ ମୋତେ ଟାଇମ୍ ହେଉନି ଏଇଟାକୁ ମାନେ ଖୋଲିକି ତା'ର ଯେଉଁ ପାରୁ ଟାଇପ୍ର ଥାଏ ସେଇଟାକୁ ବାହାର କରିକି କରିବା ପାଇଁ। ତ ଦେଖନ୍ତୁ କେତେ ଲମ୍ବା ଲମ୍ବା ପାରୁ ଏଇଟାର ଅଛି। ଏଇଟା ପୁରା ସଫା ହେବ, ପୁରା କ୍ଲିନ୍ ହେବ, ତାପରେ ଯାଇକି ତାର ଚୁନା, ଯଦି ଆମେ ସିଝା ପିଠା କରିବା ତାହେଲେ ଚୁନା, ତାପରେ ନଡ଼ିଆ, ବାଦାମ, ଏମିତି ବହୁତ ଗୁଡ଼ାଏ ଜିନିଷ ପଡ଼ିକି ହେବ। ଆଉ ଯଦି ଆମେ ନର୍ମାଲ୍ ଚକୁଳି କରୁଛେ, ତ ସେମିତି ଖାଲି ଚୁନା ଆଉ ଲୁଣ ଫୁଣ ଗୋଳିକି ଆମେ କରିପାରିବା। ବହୁତ ଏଇଟାର ଇଏ ହୁଏ, ପକୁଡ଼ି କରାଯାଏ, ବହୁତ ଜିନିଷ ଏଇଟାର କରାଯାଏ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ଚକୁଡ଼ିକି ସଫା କରୁଛି। ତ ଆପଣମାନେ ଦେଖିବେ, ଏଇଠି ମୁଁ ଏ ଘର ମାନେ ପାଖରେ ବସି କରୁଥିଲି। ଏତିକି ମୁଁ ସଫା କରିସାରିଲିଣି। ତିନିଟା ମଞ୍ଜି ଥିଲା ତା ଭିତରେ, ଗୋଟେ ତାଳ ଆଗେ ଛଡ଼େଇଥିଲି। ଏତିକି ସଫା କରିଛି। ତ ଆଉ 2ଟା ଥିଲା, ସେଇଟାକୁ ଏଇନା ଚକୁଡ଼ିବାରେ ଅଛି। ତ ଚକୁଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ା ବହୁତ ଝିଞ୍ଝଟ କାମ, ଖାଇବା ପାଇଁ ବହୁତ ଟେଷ୍ଟି, କିନ୍ତୁ ମାନେ ବହୁତ ଝିଞ୍ଝଟ କାମ। ତାକୁ ସଫା କରିବୁ, ପୁଣି ତାକୁ ନେଇକି ଚୁଲିରେ ବସେଇବୁ, ତାକୁ ମଣ୍ଡ ମାରିବୁ, ବହୁତ ଗୁଡ଼ାଏ କାମ ଅଛି। ତ ବହୁତ ଦିନ ପରେ ଆମ ଘରକୁ ଆଜି ତାଳ ଆସି, ମୋତେ ଲାଗୁଛି କି ମୋ ମାନେ ବାହାଘର ପରେ ମୋ ଶାଶୁଘରେ ଏଇ ବର୍ଷଟା ପ୍ରଥମେ ହିଁ ମୁଁ ତାଳ ପିଠା ଖାଉଛି। କାରଣ ମୁଁ ଯେବେଠୁ ବାହା ହେଲିଣି, ତ ବାହାଘର ପରେ କିଛି ମାସ ପରେ ପୁଅ ରହିଲା ଦେହରେ, ତ ତାଳ ଗଲା ଥର ମୁଁ ଇଚ୍ଛା କରିଥିଲି ଖାଇବା ପାଇଁ, ପୁଅ ଯେହେତୁ ଦେହରେ ଥିଲା ମୋତେ ମନା କରିଥିଲେ। ତ ଆମର ଏପଟେ ମାନନ୍ତି କି ଯଦି ମା ହେବା ପାଇଁ ଯାଉଥିବେ କେଉଁ ମହିଳା, ତ ତାଳ ପିଠା ଖାଆନ୍ତି ନାହିଁ। ଆପଣଙ୍କ ଆଡ଼େ ଯଦି ସେମିତି କିଛି ଥିବ ରିଚୁଆଲ୍ସ, ତ ନିହାତି କମେଣ୍ଟରେ ଜଣେଇବେ ଆପଣଙ୍କ ଆଡ଼େ ଖାଆନ୍ତି କି ନାହିଁ। କିନ୍ତୁ ଆମ ଆଡ଼େ ମନା କଲେ, ବାପା ବୋଉ ବିଲକୁଲ ବି ଖାଇବା ପାଇଁ ଦେଲେନି ମୋତେ ତାଳ। ତ ଘରକୁ ହିଁ ବିଲକୁଲ ଆସିଲାନି, କାରଣ କହିଲେ ତୁ ଯଦି ଆଣିବୁ ତୁ ନିହାତି ଇଚ୍ଛା କରିବୁ, ତ ଆମେ ବିଲକୁଲ ଘରକୁ ଆଣିବୁନି କି ତୁ ଖାଆନା। ତ ମନା କରିଥିଲେ। ତ ଏ ବର୍ଷ ବହୁତ କହିବାରେ କହିଲା, ହଉ ତାହେଲେ ତୁ ଆର ବର୍ଷଠୁ ଇଚ୍ଛା କରିଥିଲୁ, ଏ ବର୍ଷ ଆଣିଛନ୍ତି। ତ ଏଇଟା ଯେତେବେଳେ ମୁଁ ଘରେ ଥିଲି ଝିଅ ବେଳେ, ତ ଆମ ଘରେ ତ ବହୁତ ଟାଇମ୍, ପ୍ରାୟତଃ ଟାଇମ୍ ହୁଏ ଏଇ ପିଠାଟା। ମୋ ବୋଉ ସବୁବେଳେ ଏଇ ପିଠାଟା କରେ, ତାଳ ପିଠା। ତାଳର ବହୁତ ଗୁଡ଼ାଏ ପିଠା ଆଇଟମ୍ ମୋ ବୋଉ ଶିଖିଛି କରେ, ମୁଁ ବି ତା ପାଖରୁ ବହୁତ ଗୁଡ଼ାଏ ଶିଖିଛି। ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବି ତାଳରେ ମୁଁ କ'ଣ କ'ଣ ପିଠା କଲି। ତ ଆପଣମାନଙ୍କ ସହିତ କଥା ହେଇ ହେଇକା ମୁଁ ଏଇଠି ଦେଖନ୍ତୁ, ମୁଁ 4ଟା ତାଙ୍କୁ ସଫା କରିଦେଇ ସାରିଲିଣି। ଆଉ ରହିଲା ବାସ୍ ଗୋଟେ। ମୁଁ ଚକୁଡ଼ିଛି, ଚକୁଡ଼ିଛି, ପୁରା ଚକୁଡ଼ିଛି କଣ୍ଟିନ୍ୟୁଅସଲି। ମୋତେ ଲାଗୁଛି ମୋର ଆଜି ଅଧା ଦିନ ମାନେ ପଳେଇବ ଏଇ ତାଳ ଚକୁଡ଼ିବାରେ। ସକାଳୁ ତ ଘର କାମ ସବୁ ସାରି ଦେଇଥିଲି, ଏବେ ବାସ୍ ତାଳ ଚକୁଡ଼ିବା କାମଟା ରହିଛି। ଟିକେ ପାଣି ହାତ ହେଉଛି ମୁଁ, କାରଣ ବହୁତ ବହଳିଆ ହେଇଯାଉଛି, ଯେହେତୁ ତା'ର ମିଠା ଅଂଶଟା ବହୁତ ଅଛି, ସେଥିପାଇଁ ବହୁତ ବହଳିଆ ଅଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ଟାଙ୍କୁ ରହିଛି, ଚକୁଡ଼ୁଛି ମୁଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ତାଳରେ କ'ଣ କ'ଣ ଆଇଟମ୍ ବନେଇଲି। ତ ୟା ପରେ ବାକି ପ୍ରୋସେସ୍ ହେଲା, ବାପା ଏରେ ଆସିଲେ କହିବେ ସିଝା କରିବା କି ଚକୁଳି କରିବା। ମୋର ବାସ୍ ଏତିକି କାମ ଥିଲା, ମୁଁ ତାକୁ ଚକୁଟିକି ଥୋଇ ଦେଇଛି। ବାପା ବୋଉ ତ ଘରେ ନାହାନ୍ତି, ଦୋକାନରେ ଅଛନ୍ତି। ସେ ଆସିଲେ ହିଁ କହିବେ ଏଇଟାରେ କ'ଣ ବନିବା। ତ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ମଣ୍ଡ ଚକୁଡ଼ି ବାହାର କରିଦେଇଛି। ତ ଆପଣମାନଙ୍କୁ ତାଳ କେମିତି ଲାଗେ, ତାଳ ପିଠା ଖାଇଲେଣି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ତ ମୋ ଭିଡ଼ିଓ ସହିତ ଯୋଡ଼ି ହୋଇକି ରୁହନ୍ତୁ। ମୁଁ କ'ଣ କ'ଣ ବନେଇଲି ନିହାତି ଜଣାଇବି। ଜୟ ଜଗନ୍ନାଥ।